ରାଜ୍ୟ ବାହାରକୁ ଚାଲାଣ ହେଉଥିଲେ ଦାଦନ ଶ୍ରମିକ। ଠିକଣା ସମୟରେ ସେମାନଙ୍କୁ ଉଦ୍ଧାର କଲା ପୋଲିସ। ଆଜି ନୂଆପଡ଼ା ଜିଲ୍ଲା କୋମନା ଥାନା ପୋଲିସ 11 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। 11 ଜଣଙ୍କ ମଧ୍ୟରେ 5 ଜଣ ଶିଶୁ ଓ 6 ଜଣ ପୁରୁଷ ଓ ମହିଳା ଅଛନ୍ତି। ସମସ୍ତ ଶ୍ରମିକମାନେ କୋମନା ବ୍ଲକ ପେଣ୍ଡରାବନ ପଞ୍ଚାୟତ ପଲ୍ଲସି ପାଣି ଗାଁ ବାସିନ୍ଦା ବୋଲି ଜଣାପଡ଼ିଛି। ସମସ୍ତ ଶ୍ରମିକଙ୍କୁ ଏକ ଗାଡ଼ି ଯୋଗେ ପ୍ରଥମେ ଲାଠୁର ଓ ପରେ ସେଠାରୁ ହାଇଦ୍ରାବାଦ ଇଟାଭାଟିକୁ ଚାଲାଣ କରାଯିବା ନେଇ ଯୋଜନା ହୋଇଥିଲା। ଏହି ଘଟଣାର ତଦନ୍ତ ପରେ ସମସ୍ତ ଉଦ୍ଧାର ଶ୍ରମିକଙ୍କୁ ନିଜ ଗାଁକୁ ପଠାଯିବ ବୋଲି ଜିଲ୍ଲା ଶ୍ରମିକ ଅଧିକାରୀ ସୂଚନା ଦେଇଛନ୍ତି। ଖବରଟେ ପାଇଲୁ କୋମନା ପିଏସ୍ ତରଫରୁ ଯେ କିଛି ଶ୍ରମିକ ଥାନାରେ ଅଟକ ରଖାହୋଇଛି, ତ ସେଇ ବାବଦରେ ମୁଁ ତଦନ୍ତ କରିବା ପାଇଁ ଆସିଥିଲି। ଆଉ ତଦନ୍ତରେ ଜଣାପଡ଼ିଲା ପଲ୍ସି ପାଣି ଗ୍ରାମର କୋମନା ବ୍ଲକ ସେମାନେ ଲାଠୋର ଯାଉଥିଲେ ଏବଂ ଲାଠୋରରୁ ହାଇଦ୍ରାବାଦ ଅଭିମୁଖେ ଯିବାର ତାଙ୍କର ପ୍ରୋଗ୍ରାମ ଥିଲା ଏବଂ ସେଠୁ ଇଟାଭାଟିରେ କାମ କରିବା ପାଇଁ ଯାଉଥିଲେ। ନିଶ୍ଚିତ ଭାବରେ ଆମେ ଯେତେବେଳେ ଖବର ପାଉଛୁ ଆମେ ପଦକ୍ଷେପ ନେଉଛୁ ଏବଂ ଆଗକୁ ମଧ୍ୟ ପଦକ୍ଷେପ ନିଆହେବ। ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କୋମନା ପୋଲିସ ଏକ ବୋଲେରୋ ଗାଡ଼ିକୁ ଅଟକାଇ ସେଥିରେ ଥିବା 11 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଥିଲା। ଏହି ଘଟଣାରେ ଜଣେ ଦଲାଲ ଓ ଗାଡ଼ିର ଡ୍ରାଇଭରକୁ ପୋଲିସ ଗିରଫ କରିଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।